ଆଗରୁ ଅଲୋଡ଼ା ଥିଲେ କାର୍ଯ୍ୟକ୍ରମରେ ଖୋଜା ପଡ଼ୁନଥିଲା। ତିନି ବର୍ଷ ପରେ ବ୍ରହ୍ମପୁର ଜିଲ୍ଲା ପ୍ରଶାସନର ମନେ ପଡ଼ିଲା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କାର୍ଯ୍ୟକ୍ରମକୁ ଡାକିଲା ପ୍ରଶାସନ। କାହିଁକି ଏବେ ଖୋଜା ପଡ଼ିଲେ? ଅଛି କି ବଡ଼ ରହସ୍ୟ, ନା ବିଧାୟକ ଶାଣିତ ଆକ୍ରମଣରେ ଘାଇଲା ହେଲେ ବାବୁ? ବିଜେଡିରୁ ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବାରମ୍ବାର ଆକ୍ରମଣରେ ଜିଲ୍ଲାସ୍ତରୀୟ ବୈଠକକୁ ତାଙ୍କୁ ଆମନ୍ତ୍ରଣ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଦୀର୍ଘ ତିନି ବର୍ଷ ପରେ ଏକ ସରକାରୀ ବୈଠକରେ ଯୋଗ ଦେଇ ସେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଆଜି ଯାଏ ମୋତେ ପ୍ରଶାସନ ପକ୍ଷରୁ ଡକା ଯାଉନଥିଲା, ହେଲେ ଏବେ ଡକା ଯାଇଥିବାରୁ ଆସିଛି। ବୈଠକରେ ଯୋଗ ଦେଇ ବେଶ୍ ଖୁସି ଲାଗୁଛି। ଦୁର୍ନୀତି ମାମଲାରେ ଭିଜିଲାନ୍ସ ଗିରଫ ହୋଇ ଜେଲ୍ ଯିବା ତଥା ବିଜେଡିରୁ ବହିଷ୍କୃତ ହେବା ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ ଦୂରତା ବଜାୟ ରଖିଥିଲା ଜିଲ୍ଲା ପ୍ରଶାସନ। ସେ ବିଧାୟକ ଥିବା ସତ୍ତ୍ୱେ ତାଙ୍କୁ ସମସ୍ତ ସରକାରୀ କାର୍ଯ୍ୟକ୍ରମରୁ ଦୂରେଇ ରଖାଯାଉଥିଲା, ଏପରିକି ତାଙ୍କୁ କୌଣସି ଘଟଣା ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଉନଥିଲା। ଗଞ୍ଜାମ ଜିଲ୍ଲା ଗ୍ରାହକ ସୁରକ୍ଷା ପରିଷଦର ପ୍ରଥମ ବୈଠକରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ନିମନ୍ତ୍ରଣ କରାଗଲା, ଆଉ ନିମନ୍ତ୍ରଣ କ୍ରମେ ବିଧାୟକ ବୈଠକରେ ଉପସ୍ଥିତ ହୋଇଥିଲେ। ଆମେ ହ୍ୟାପି ଟୁ ସି ଏଗେନ୍ ଇନ୍ ଡିଷ୍ଟ୍ରିକ୍ଟ କଲେକ୍ଟର୍ସ ଅଫିସ୍ ଆଫ୍ଟର 3 ଇୟର୍ସ ଆଣ୍ଡ ଦିସ୍ ଇଜ୍ ଏ ଫାର୍ଷ୍ଟ ଟାଇମ୍ ଦ୍ୟାଟ୍ ଆଡମିନିଷ୍ଟ୍ରେସନ୍ କଲ୍ ମି ଟୁ ଆଟେଣ୍ଡ ଏନ୍ ଏ ଡିଷ୍ଟ୍ରିକ୍ଟ ଲେଭେଲ୍ କନ୍ଜ୍ୟୁମର୍ କାଉନ୍ସିଲ୍ ମିଟିଂ ଆଣ୍ଡ ଇଟ୍ ଇଜ୍ ଏ ଗୁଡ୍ ଡିସ୍କସନ୍ ଆବାଉଟ୍ ପ୍ରୋଟେକ୍ସନ୍ ଅଫ୍ କନ୍ଜ୍ୟୁମର୍ସ ରାଇଟ୍ ଆଣ୍ଡର୍ ନ୍ୟୁ ଆକ୍ଟ ଅଫ୍ 2019 ୱି ଏକ୍ସଚେଞ୍ଜଡ୍ ଆୱର୍ ଭ୍ୟୁଜ୍ ରିଗାର୍ଡିଂ ଫର୍ଦର ଏସେଲରେଟିଂ ଅଫ୍ ଡେଭଲପମେଣ୍ଟ ପ୍ରୋସେସ୍ ଇନ୍ ମାଇ କନ୍ଷ୍ଟିଚୁଏନ୍ସି ଆଲ୍ସୋ ଇନ୍ ଗଞ୍ଜାମ। ଜିଲ୍ଲାପାଳ ତଥା ଗ୍ରାହକ ସୁରକ୍ଷା ପରିଷଦର ଅଧ୍ୟକ୍ଷ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଉପଭୋକ୍ତାଙ୍କ ସୁରକ୍ଷା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଗୋପାଳପୁର ବିଧାୟକ ଓ ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ ବାଦ୍ ଦେଲେ ଆଉ କୌଣସି ବିଧାୟକ ଯୋଗ ଦେଇନଥିଲେ। ତେବେ ଆଗକୁ ଏ ସମ୍ପର୍କ ବଜାୟ ରହୁଛି ନା ପୁଣି ଛକା ପଞ୍ଜା ଜାରି ରହୁଛି ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।